ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ ନ କରି। ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ଫଳର ନାମ କ'ଣ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିରୁ ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଚେରି, ଅପସନ୍ ଡି ଲିଚୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସବୁଠାରୁ ବୁଦ୍ଧିମାନ ଫଳର ନାମ ହେଉଛି ଚେରି। ପରବର୍ତ୍ତୀ ପ୍ରଶ୍ନ, ଧୂଳି ପ୍ରଦୂଷଣ ରୋକିବାରେ କେଉଁ ବୃକ୍ଷ ସହାୟକ ହୋଇଥାଏ? ଅପସନ୍ ଏ ନିମ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଆମ୍ବ ଗଛ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ ଧୂଳି ପ୍ରଦୂଷଣ ରୋକିବାରେ ସହାୟକ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭୋକ ଲାଗିଲେ କେଉଁ ପଶୁ ନିଜ ଶରୀରକୁ ଖାଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ଠେକୁଆ, ଅପସନ୍ ଡି ମାଙ୍କଡ଼। ତ ସାଙ୍ଗମାନେ, ଏବେ ସମୟ ସରିଲା। ଚାଲନ୍ତୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଷା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ପକ୍ଷୀ ମଣିଷର ମାଂସ ଖାଇଥାଏ? ଅପସନ୍ ଏ ଚିଲ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ଓଟ ପକ୍ଷୀ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ, ଏହାର ଉତ୍ତର କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଶାଗୁଣା ପକ୍ଷୀ ମଣିଷର ମାଂସ ଖାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? କେଉଁ ଗଛ ତଳେ ମଣିଷ ଶୋଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ବେଲ ଗଛ, ଅପସନ୍ ଡି ନିମ ଗଛ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ନିମ ଗଛ ତଳେ ମଣିଷ ଶୋଇଲେ ମଣିଷ ମରିଯାଇପାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଅପସନ୍ ଏ କରତର, ଅପସନ୍ ବି ପାଣିର, ଅପସନ୍ ସି କାଚର, ଅପସନ୍ ଡି ପଥରର। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁ କାଟିବା ପାଇଁ ପାଣିର ବ୍ୟବହାର କରାଯାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଦେଶରେ ଚା ପିଇବା ଆରମ୍ଭ ହୋଇଥିଲା? Option A America, option B Spain, option C Japan, option D ଚୀନ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚୀନ ଦେଶରେ ସର୍ବପ୍ରଥମେ ଚାହା ପିଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ଦୃଷ୍ଟିଶକ୍ତି। ସୋ ଫ୍ରେଣ୍ଡ, ସମୟ ସରିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିଝା ଆଳୁ ଖାଇଲେ ମୋଟାପଣ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଲୁହାକୁ ଖାଇଲେ ବି ହଜମ କରିଦିଏ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି ହରିଣ। ସୋ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁମ୍ଭୀର ଲୁହାକୁ ଖାଇଲେ ବି ସେ ହଜମ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିବାର ଆଶଙ୍କା ଥାଏ? ଅପସନ୍ ଏ କଳହ, ଅପସନ୍ ବି ରୋଗ, ଅପସନ୍ ସି ଧନ, ଅପସନ୍ ଡି ସାପ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ ସାପ ଆସିବାର ଆଶଙ୍କା ନଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଖାଇସାରିବା ପରେ ସଙ୍ଗେ ସଙ୍ଗେ କ'ଣ ନ କରିବା ଉଚିତ? ଅପସନ୍ ଏ ମିଠା ଖାଇବା, ଅପସନ୍ ବି ଶୋଇବା, ଅପସନ୍ ସି ପାଣି ପିଇବା, ଅପସନ୍ ଡି ଚାଲିବା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଅନୁଚିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଦାନ୍ତ ମୂଳରୁ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ତୁରନ୍ତ କମିଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଲୁଣ, ଅପସନ୍ ଡି ଘିଅ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। ଦାନ୍ତ ମୂଳରେ ହଳଦୀ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ତୁରନ୍ତ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଛିଡ଼ା ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୋତିଆ ବିନ୍ଦୁ, ଅପସନ୍ ବି ଅର୍ଶ, ଅପସନ୍ ବି ଲିଭର ଜନିତ ରୋଗ, option D cancer. Show friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲିଭର ସମସ୍ୟା ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରନ୍ତୁ।